ଚୁଟି ଝଡ଼ୁଛି କି? ମୁଁ ଆଜି ଗୋଟେ ତେଲ ବ୍ୟବହାର କରୁଛି, ଦେଖନ୍ତୁ। ସେ ତେଲ ଲଗେଇଲେ ଆଉ ଚୁଟି କେବେ ଝଡ଼ିବନି। ଫାଷ୍ଟ ଗ୍ୟାସ୍ ଅନ୍ କରିବ, ତାପରେ କଡ଼େଇ ବସିବ, ତାପରେ ତେଲ ପକେଇବା। ତେଲ ପକେଇବା, ନଡ଼ିଆ ତେଲ ୟୁଜ୍ କରିପାରିବ। ତେଲ ପକେଇଲେ ତାପରେ ହେଉଛି ତାକୁ କିଛି ସମୟ ଗରମ କରିବାକୁ ଛାଡ଼ିଦେବା। ଗରମ ହେଇସାରିଲା ପରେ ଆମେ ତା ଦେହରେ ପକେଇବା କଳା ଜିରା ପକେଇବା। ଦେଖନ୍ତୁ, କଳା ଜିରା ପକେଇଲି। ତାପରେ ମେଥି ପକେଇବା, ମେଥି ଦାନା। ମେଥି ପକେଇଲେ ତାପରେ ଆମ୍ଲା ପକେଇବା, ଅଁଳା ଯେଉଁ କୁହନ୍ତି, ସେଇ ଅଁଳାକୁ ପକେଇବା। ଅଁଳା ପକେଇଲେ ତାକୁ ଟିକେ ଦେଖନ୍ତୁ, ଫୁଟିଗଲାଣି। ଏକୁ ସବୁବେଳେ ଲଗେଇଲେ ଇଏ ମାନେ ଆଉ ଚୁଟି ଝଡ଼ିବନି ବି, ଚୁଟି ବି କଳା ହେବ, ସ୍ମୁଥ୍ ବି ହେବ ଚୁଟି। ଥରେ ଲଗେଇଦେଲେ ହେବନି, ଏକୁ ସବୁବେଳେ ଲଗେଇତେ ହେବ। ସପ୍ତାହରେ 2-3 ଥର ଲଗେଇବ, ଭଲ କାମ କରିବ। ଦେଖନ୍ତୁ, ଫୁଟିଗଲାଣି। ଫୁଟିଲା ପରେ ଆମେ ମାନେ ଗ୍ୟାସ୍କୁ ସିମ୍ କରିଦେବା। ତାପରେ ହେଉଛି ଏଇଟା ହେଲା ଇଏ ମନ୍ଦାର ଫୁଲ ପତ୍ର। ମନ୍ଦାର ଫୁଲ ବି ଯଦି ଥିବ ପକାଇଦେବ। ମୁଁ ତ ଫୁଲ ପାଇଲିନି, ମୁଁ ଏଇ ମନ୍ଦାର ପତ୍ର ଗୋଟେ ଦୁଇଟା ଫୁଲ ପାଇଥିଲି, ସେଇଆକୁ ମାନେ ପକାଉଛି। ଦେଖନ୍ତୁ କେମିତି ହେଇଗଲା। ତାପରେ କଡ଼ିପତା ପକାଇବା। କଡ଼ିପତା ବି ୟୁଜ୍ କରିପାରିବ। କଡ଼ିପତାଟା ଭଲ ବି ମାନେ ଚୁଟି ପାଇଁ। ଆଉ ତାକୁ କିଛି ସମୟ ଛାଡ଼ିଦେବା ଗ୍ୟାସ୍ର, ମାନେ କଳା ହେବା ପାଇଁ ଚୁଟି, ମାନେ ତେଲ ଫୁଟି ଫୁଟିକି ମାନେ ପତ୍ର ସବୁ କଳା ହେବା ପାଇଁ ଛାଡ଼ିଦେବା ସିମ୍ କରିକି। ଦେଖନ୍ତୁ କେମିତିକା ହେଇଗଲାଣି, ହେଇ ଆସିଲାଣି ଆମର। ଆଉ ଅଳ୍ପ ସମୟ ପରେ ହେଇଯିବ। ଦେଖନ୍ତୁ କଲର୍ କେମିତିକା ହେଇଗଲାଣି। ଦେଖିଲେ ନା, କଲର୍ କେମିତି ହେଇଗଲାଣି? ଏଇକୁ ଡେଲି ଲଗେଇଲେ ବି ଚୁଟି ଭାରି ସ୍ମୁଥ୍ ରହିବ। ମୁଁ ଆଜି ଫାଷ୍ଟ ଟାଇମ୍ କରିଛି, ଆଗରୁ ବି କରିଥିଲି ନା, ଫାଷ୍ଟ ଟାଇମ୍ ବ୍ଲଗ୍ କରୁଛି ଆଜି। ଆଜି ଛାଡ଼ିମି, ଆଉ କେବେ ବି ମୁଁ କହିକି କେବେ ବି ଛାଡ଼ି ନାହିଁ। ଆଉ ହେଇ ଆସିଲାଣି, ହେଇଗଲାଣି। ଏବେ ତାକୁ ବନ୍ଦ କରିଦେବା। ତାକୁ ଗୋଟେ ଜାଗା ଥଣ୍ଡା ହେଇଗଲା ପରେ କିଛି ସମୟ ତାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ଜାଗାକୁ ମାନେ ଛାଙ୍କିଦେବା। ତାପରେ ତାକୁ ଗୋଟେ ବୋତଲର ନାଇକି ତାକୁ ରଖିଦେବି। ତାକୁ ଡେଲି ମାରିବେ ମୁଣ୍ଡରେ। ଦେଖନ୍ତୁ କେତେ ସୁନ୍ଦର ତେଲ ହେଇଛି। ଦେଖିବ, ଜମାରୁ ଚୁଟି ଝଡ଼ିବନି। ଥରେ ପରୀକ୍ଷା କରିକି ଦେଖ, ଜମାରୁ ଚୁଟି ଝଡ଼ିବନି। ତାକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଗୋଟେ ଗିନାକୁ ନେଇ ଆସିଲି, ଆଣିକି ସେ ତେଲକୁ ସବୁ ରଖିଲି। ତାପରେ ହେଉଛି ତମର ଗୋଟେ ମାନେ ଶିଶି ଥିବ ନା, କାଚ ବୋତଲ କି ତେଲ ଡବା ଥିବ, ସେଟାରେ ବି ନାଇ ପାରିବେ। ନାଇକି ତାକୁ ସବୁଦିନ ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ହେଇଗଲା ତେଲ। ଇଏ ତେଲ ସମସ୍ତେ ଲଗେଇ ପାରିବେ। ଥଣ୍ଡା ହେଇଯାଇଛି। ଛୋଟଠୁ ବଡ଼ ପିଲାମାନେ ସମସ୍ତେ ଲଗେଇ ପାରିବେ। ଜୟ ଜଗନ୍ନାଥ। ଯଦି ଭଲ ଲାଗେ କମେଣ୍ଟ କରିବେ ସମସ୍ତେ।